ଉବାରି ବାଲୁକା ସାଗର ଦକ୍ଷିଣ ପଶ୍ଚିମ ଲିବିୟାର ଫେଜାନ୍ ଅଞ୍ଚଳରେ ଏକ ବାଲୁକା କୂଳରେ ଏକ ବିସ୍ତୃତ କ୍ଷେତ୍ର। କିନ୍ତୁ 2,00,000 ବର୍ଷ ପୂର୍ବେ ପ୍ରଚୁର ବର୍ଷା ଏବଂ ପ୍ରବାହିତ ନଦୀ ସହିତ ଏହା ଏକ ଆର୍ଦ୍ର ଏବଂ ଉର୍ବର ଅଞ୍ଚଳ ଥିଲା। ଏହି ନଦୀଗୁଡ଼ିକ ମେଗାଫେଜାନ୍ ହ୍ରଦ ନାମକ ଫେଜାନ୍ ବସ୍ତିରେ ଚେକ୍ ଗଣତନ୍ତ୍ର ଆକାରର ଏକ ବିଶାଳ ହ୍ରଦ। ଆର୍ଦ୍ର ଅବସ୍ଥାରେ ହ୍ରଦ ସର୍ବାଧିକ 1,20,000 ବର୍ଗ କିଲୋମିଟର ଆକାରରେ ପହଞ୍ଚିଥିଲା। ଜଳବାୟୁ ପରିବର୍ତ୍ତନ ସାହାରାର ଏକ ଅଂଶ ଭାବରେ ଧୀରେ ଧୀରେ ଶୁଖିଗଲା ଏବଂ 3,000ରୁ 5,000 ବର୍ଷ ପୂର୍ବେ ହ୍ରଦଟି ପତଳା ପବନରେ ବାଷ୍ପୀଭୂତ ହେଲା। ଏହି ମହାନ ହ୍ରଦର ଚିହ୍ନ ଆଜି ବି ମରୁଭୂମିରେ ଓଦା ପ୍ୟାଚ୍ ପରି ଦୁର୍ଗମ ଗର୍ତ୍ତ ମଧ୍ୟରେ ବିସ୍ତୃତ ମାଇକ୍ରୋ ହ୍ରଦ ଆକାରରେ ବିଦ୍ୟମାନ। ସମ୍ପ୍ରତି ଉବରି ବାଲୁକା ସାଗରରେ ପ୍ରାୟ 20ଟି ହ୍ରଦ ଅଛି। ସୁନ୍ଦର ଖଜୁରୀ ଫ୍ରେଞ୍ଚ ଓସ୍ ଯାହା କଠିନ ମରୁଭୂମି ପରିବେଶରେ ଅସନ୍ତୁଷ୍ଟ ପରି ଦେଖାଯାଏ। ହ୍ରଦଗୁଡ଼ିକର ସବୁଠାରୁ ସୁନ୍ଦର ଚିତ୍ର ମଧ୍ୟରେ ଗାବୁରୁନ୍ ଏବଂ ଉମ୍-ଅଲ୍-ମା। ପୁରାତନ ଗାଁର ଧ୍ୱଂସାବଶେଷ ବ୍ୟତୀତ ଗାବୁରୁନ୍ ହେଉଛି ପର୍ଯ୍ୟଟକମାନେ। କୂଳରେ ଏକ ଖୋଲା ପର୍ଯ୍ୟଟନ ଶିବିର ଅଛି ଯେଉଁଥିରେ ଏକ ଖୋଲା ପଟୁଆର, ଶୋଇବା ଘର ଏବଂ ଏକ ସ୍ମରଣିକା ଦୋକାନ ଅଛି। ଆହୁରି 2ଟି ସୁନ୍ଦର ହ୍ରଦ ଅଛି, ଉମ୍-ଅଲ୍-ହିସାନ୍, ମଦର ଅଫ୍ ଦି ଘୋଡ଼ା। ଗାବରୁନ୍ର ଉତ୍ତରରେ ଅବସ୍ଥିତ ଓମ୍-ଏଲ୍-ହାସନ୍ ଭାବରେ ମଧ୍ୟ ବନାନ କରାଯାଇଛି ଏବଂ ଅନ୍ୟଟି ତାରମୁନାରେ ଉମ୍-ଅଲ୍-ହିସାନ୍ ଠାରୁ ପ୍ରାୟ 11 କିଲୋମିଟର ଦୂରରେ ଅଛି। ଏଗୁଡ଼ିକ ପର୍ଯ୍ୟଟକମାନେ କ୍ୱଚିତ୍ ପରିଦର୍ଶନ କରନ୍ତି। ଉବରି ହ୍ରଦ ବହୁତ ଲୁଣିଆ। ଏହାର କାରଣ ହେଉଛି ଯେ ଏହି ହ୍ରଦଗୁଡ଼ିକ କ୍ରମାଗତ ଭାବରେ ବାଷ୍ପୀଭୂତ ହେଉଛି ଏବଂ ସେଗୁଡ଼ିକ ପୂର୍ଣ୍ଣ କରୁଥିବା କୌଣସି ନଦୀ ନାହିଁ। ଏହାଦ୍ୱାରା ହ୍ରଦ ଜଳରେ ଦ୍ରବୀଭୂତ ଖଣିଜ ପଦାର୍ଥ ଏକାଗ୍ର ହୋଇଗଲା। ଏହି ହ୍ରଦଗୁଡ଼ିକ ମଧ୍ୟରୁ କେତେକ ସମୁଦ୍ର ଜଳ ଅପେକ୍ଷା ପ୍ରାୟ 5 ଗୁଣ ଲୁଣିଆ ଅଛି। କେତେକ ଲୁଣ ସହନଶୀଳ ଶୈଳୀରେ ଉପସ୍ଥିତିରୁ ରକ୍ତ ଲାଲ ରଙ୍ଗ ଗ୍ରହଣ କରନ୍ତି। ଯଦିଓ ଉବାରି ହ୍ରଦଗୁଡ଼ିକ 7ରୁ 32 ମିଟର ଗଭୀରତା ପର୍ଯ୍ୟନ୍ତ ସଠିକ୍ ନୁହେଁ, ସେଗୁଡ଼ିକ ଶୁଖିଯିବାର ଆଶଙ୍କା ରହିଛି। ହଜାର ହଜାର ବର୍ଷ ପୂର୍ବେ ବହୁ ଓଦା ସମୟରେ ଜମା ହୋଇଥିବା ସାହାରାର ଭୂତଳ ଜଳ ସୀମିତ ଅଟେ ଏବଂ ମାନବ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଜଳର ବ୍ୟବହାର ହେତୁ ଏହା ହ୍ରାସ ପାଉଛି। ପ୍ରାୟ 3 ଦଶନ୍ଧି ପୂର୍ବରୁ ଲିବିୟା ସରକାର ଗ୍ରେଟ୍ ମ୍ୟାନ୍-ମେଡ୍ ନଦୀ ନାମକ ଏକ ଉଚ୍ଚ କୋଟିର ପ୍ରକଳ୍ପ ଗ୍ରହଣ କରିଥିଲେ, ଯାହା ମରୁଭୂମି ଫୁଲିବା ପାଇଁ ଭୂତଳ ପାଇପ୍ ନେଟୱାର୍କ ମାଧ୍ୟମରେ ଫେଜାନ୍ ଅଞ୍ଚଳ ତଳେ ଥିବା ଜଳ ଆଙ୍କିବାକୁ ଲକ୍ଷ୍ୟ ରଖିଥିଲା। ଏହି ପ୍ରକଳ୍ପ ଯଦି ସଫଳ ହୁଏ, ତେବେ ମାତ୍ର 50ରୁ 100 ବର୍ଷ ମଧ୍ୟରେ ଏହି ବିଶାଳ ଜଳ ନିଷ୍କାସନ ହେବ।